ये सम्मान न केवल मेरे लिए बल्कि भारत के उन 140 करोड़ से अधिक लोगों के लिए भी अत्यधिक महत्वपूर्ण तो महत्व रखता है जिसका मैं प्रतिनिधित्व करती हूँ। एब आसमा केतोटे निहाती जानबा संवाद को बाहनगारे पहुंची रेल दुर्घटना स्थलर अनुधान करबा सह दुर्घटना पछर कारण खोजुची सीबीआई स्वतंत्र दल ଏହା ସହ ଗୃହ ମନ୍ତ୍ରଣାଳୟର ଏକ ଦଳ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ ସେପଟେ ଦୁର୍ଘଟଣାଗ୍ରସ୍ତ ରେଳ ଧାରଣାରେ ଆଉ କିଛି ମରାମତି କାର୍ଯ୍ୟ ପାଇଁ ବନ୍ଦ କରାଯାଇଛି ରେଳ ଚଳାଚଳ ମୋଟ ଚଉସ୍ତରିଟି ରେଳ ବାତିଲ ହୋଇଥିବା ବେଳେ ଗୋଟିଏ ରେଳର ଗତିପଥକୁ କରାଯାଇଛି ପରିବର୍ତ୍ତନ ଦୁର୍ଘଟଣା ପରେ ଏବେ ସରକାରଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି କେତେକ ମୃତଦେହ ଚିହ୍ନଟ ପ୍ରକ୍ରିୟା ପରିସ୍ଥିତି ଏମିତି ହୋଇଛି ଯେ ଗୋଟିଏ ମୃତଦେହକୁ ନେବା ପାଇଁ ହାସପାତାଳ ଆସୁଛନ୍ତି ଦୁଇ ଦୁଇ ଜଣ ଦାବିଦାର प्रकृत परिचय निश्चित हुतदेहले हुन्छ डीएनए परीक्षा सहायता राशि डीएनए राशिपा डीक्षा नकले मतक नै मृतदेह अन्यपटे दुर्घटणले चौराशी परिवारको प्रदान गरि नब्बे लक्षा सहायता राशि मृतक सब प्रकार सुविधा जो प्राथमिकता सूचना रोचना पूर्वतट रेब सीपीआरओ ভিজিলান সুন্দরগড় আর্ডব্লুডি সহকারী যন্ত্রী সঞ্জয় কুমার বেহরা সরকারি বাসভবন এককালীন সাতটি স্থানের চালিয়ে ভিজিলান্স ছাপা সুন্দরগড়ে সরকারি কার্যালয় কেউপডার ঘরে ভদ্রক টউন্র আচার্যনগর ঘরে বন্তরে পৈতৃক ঘরে ভদ্রক তেহিড়ি সিঢ়লরে শ্বশুর ঘরে চালিয়ে চৌ পূর্ লেফ্রিপডা আর্ডব্লুড ইনচার্জ লে সঞ্জয় কুমার বেহে তেণু লেফ্রিপড়া সরকারি কার্যালয় ও সরকারী বসভবন চ সঞ্জয় কুমার না দেড় কোটির ইন্সুরান্স জমা চৌও সামিল অএসপি দশ ইন্সপেক্টর চারি এএসআই ও অন্য কর্মচারী শে পটক এসিবি হাসপাতালে বাহানকা দুর্ঘটনায় আহত স্বাস্থ্যবস্থা সংকটে পচারি বুঝি পশ্চিমবঙ্গ মুখ্যমন্ত্রী মমতা বানার্জী সেপর পশ্চিমবঙ্গের অন্য দুই জন মন্ত্রী ভুবনেশ্বর এমসরে পৌঁছি আহত স্বাস্থ্যবস্থা সম্পর্ক পচারি বুঝবা সহ চিকিৎসা সম্পর্ক করেছেন সমীক্ষা মমতা নিজ প্রতিক্রিয়া রাখছেন যে দুর্ঘটনার চাল যাই অনেক জীবন তেম সত সাম আসবা নিহতি দরকার এবে যুক্ত করবার সময় নু ସିବିଆଇ ଏଭଳି ସଠିକ୍ ଭାବରେ ତଦନ୍ତ କରୁ ଯେମିତିକି ସତ୍ୟ ସାମ୍ନାକୁ ଆସୁ ବୋଲି କହିଛନ୍ତି ମମତା ଟ୍ରେନ୍ ଦୁର୍ଘଟଣା ପରେ ଯେଉଁଭଳି ସହଯୋଗ ମିଳିଛି ଓ ଉଦ୍ଧାର କାର୍ଯ୍ୟ କରାଯାଇଛି ସେଥିପାଇଁ ଓଡ଼ିଶା ସରକାର ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ କୁସ୍ତା ଭାରତୀୟ କୁସ୍ତି ସଂଘର ସଭାପତି ତଥା ବିଜେପି ନେତା ବ୍ରିଜଭୂଷଣଙ୍କ ବିରୋଧରେ ଆସିଥିବା ଯୌନ ଉତ୍ପୀଡ଼ନ ମାମଲାକୁ ନେଇ ଆକ୍ସନ୍ ମୋଡ୍କୁ ଆସିଛି ଦିଲ୍ଲୀ ପୁଲିସ୍ ସୋମବାର ରାତିରେ ବ୍ରିଜଭୂଷଣଙ୍କ ଲକ୍ଷ୍ନୌ ଓ ଗୋଣ୍ଡାସ୍ଥିତ ବାସଭବନରେ ପହଞ୍ଚି ବାରଜଣଙ୍କର ବୟାନ ଲିପିବଦ୍ଧ କରିଛି ଦିଲ୍ଲୀ ପୁଲିସ୍ର ଏକ ବାରଜଣିଆ ଦଳ ବ୍ରିଜଭୂଷଣଙ୍କ ଘରେ କାମ କରୁଥିବା ଲୋକଙ୍କ ନାମ ଓ ଠିକଣା ସଂଗ୍ରହ କରି ସେମାନଙ୍କୁ ଯୋଗାଡ଼ କରାଯାଉଛି ସାକ୍ଷୀ ଭାବରେ ବୟାନ ସଂଗ୍ରହ କରିବା ପରେ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିଛି ଦଳ ମଣିପୁରରେ ଚାଲିଥିବା ହିଂସା ମଧ୍ୟରେ ଉଗ୍ରବାଦୀଙ୍କ ଗୁଳି ଖାଇ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଦୁଇ ଜଣ ଯବାନ ସେନା ଅଧିକାରୀ କହିଛନ୍ତି ଯେ ସୋମବାର ମଧ୍ୟରାତିରେ ସେରୋ ଅଞ୍ଚଳରେ ଉଗ୍ରବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ ଯାହାଫଳରେ ମୃତ୍ୟୁ ହୋଇଛି ଜଣେ ବିଏସ୍ଏଫ୍ ଯବାନଙ୍କର ହିଂସାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଣିପୁରରେ ଇଣ୍ଟରନେଟ୍ ନିଷେଧାଦେଶକୁ ବୃଦ୍ଧି କରାଯାଇଛି ଜୁନ୍ ଦଶ ପର୍ଯ୍ୟନ୍ତ ট্রম্প দিই হাজার চব্বিশ আমেকিকা রাষ্ট্রপতি নির্বাচন লাগে রিপব্লিকান প্রার্থীত্ব দৌড়ে পূর্বতন রাষ্ট্রপতি ডোড ট্রম্প প্রতিদ্বন্দ্বী হওয়া যাচ্ছেন উপরাষ্ট্রপতি মাইক পেন্স সে আমেরিকা ফেডেল ইলেকশন কমিশন নিকটে দাখলেন প্রার্থীপত্র তেষটির বর্ষীয় পেন্স বুধবার আনুষ্ঠানিকভাবে আরম্ভ করবে প্রচার দ্বি হাজার সতেরু দিই হাজার একুশ উপরাষ্ট্রপতি পেন্স ট্রান্স চীন তাইওয়ান হলে আমিকা ও চীন ଆମେରିକା ଓ କାନାଡ଼ା ପକ୍ଷରୁ ତାଇୱାନ୍ ଷ୍ଟେଟ୍ରେ ମିଳିତ ସମରାଭ୍ୟାସ କରାଯାଉଥିବା ବେଳେ ଏହାକୁ ବିରୋଧ କରି ସେଠାରେ ଚୀନ୍ ମଧ୍ୟ ମୁତୟନ କରିଥିଲା ନିଜର ଯୁଦ୍ଧ ଜାହାଜ ଏହି ସମୟରେ ଆମେରିକାର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟରରର ଅତି ନିକଟକୁ ଆସିଯାଇଥିଲା ଚୀନ୍ର ଯୁଦ୍ଧ ଜାହାଜ ତେବେ ଶେଷ ମୁହୂର୍ତ୍ତରେ ଧକ୍କାକୁ ଏଡ଼ାଇ ଦିଆଯାଇଥିଲା ବୋଲି ସୂଚନା ଦେଇଛି ଇଣ୍ଡୋ ପାସିଫିକ୍ କମାଣ୍ଡ ଏହି ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ହୋଇଛି କଥା କଟାକଟି ଚୀନ୍ ଉପରେ ଆମେରିକା ଦୋଷାରୋପ କରିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିବା ସହ ଆମେରିକା ଜାଣିଶୁଣି ବିବାଦ ବଢ଼ାଉଛି ବୋଲି ଅଭିଯୋଗ କରିଛି ଚୀନ୍ ତାଇୱାନ୍ ପ୍ରସଙ୍ଗକୁ ନେଇ ଆମେରିକା ଓ ଚୀନ୍ ମଧ୍ୟରେ ବିବାଦ ବଢୁଥିବା ବେଳେ ବୃଦ୍ଧି ପାଉଛି କୂଟନୈତିକ ଉତ୍ତେଜନା ଏପରିକି ତାଇୱାନ୍ ଉପରେ ଚୀନ୍ ଆକ୍ରମଣ କଲେ ତାଇୱାନ୍ ସପକ୍ଷରେ ତାଙ୍କ ଦେଶ ରହିବ ବୋଲି କହିସାରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍ ଏଥର ବିଳମ୍ବରେ କେରଳ ଛୁଇଁବ ଦକ୍ଷିଣ ପଣ୍ଟିମ ମୌସୁମୀ ବାୟୁ କେରଳରେ ମୌସୁମୀ ବିଳମ୍ବରେ ପହଞ୍ଚିଲେ ଓଡ଼ିଶାରେ ମଧ୍ୟ ପହଞ୍ଚିବା ହେବ ବିଳମ୍ବ ଫଳରେ ଆହୁରି ପନ୍ଦର ଦିନ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପାରନ୍ତି ଓଡ଼ିଶାବାସୀ ସେପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ପଣ୍ଟିମ ବାୟୁ ସକ୍ରିୟ ରହିଥିବା ବେଳେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ ଏହି ଅଞ୍ଚଳରେ ଏକାଠି ହୋଇଛନ୍ତି ବହୁ ମେଘ ଖଣ୍ଡ ଯାହାଫଳରେ କେରଳ ଉପକୂଳରେ କମିଛି ବାଦଲର ଆଚ୍ଛାଦ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା ଏହା ପରବର୍ତ୍ତୀ ସମୟରେ ପରିଣତ ହେବ ଅବପାତରେ ଯେଉଁ କାରଣରୁ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଣ୍ଟିମ ମୌସୁମୀ ବାୟୁ ଗୁରୁତର ପ୍ରଭାବିତ ହେବାର କରାଯାଇଛି ଆକଳନ